ମାଲକାନଗିରି ଜିଲ୍ଲା କହିଲେ ସମସ୍ତଙ୍କ ମନ ଭିତରେ ଉଙ୍କି ମାରେ ଲାଲଗଡ଼ ଓ ନକ୍ସଲ ପୀଡ଼ିତ ଅଞ୍ଚଳ ବୋଲି। ଅନେକ ଲୋକ ଜାଣିନାହାନ୍ତି ମାଲକାନଗିରି ଜିଲ୍ଲାର ସୌନ୍ଦର୍ଯ୍ୟତାର ବିଷୟରେ। ମନଲୋଭା ପରିବେଶ ସାଙ୍ଗକୁ ସବୁଜ ବନାନି, ଆଉ ତାରି ଭିତରେ କୁଳୁକୁଳୁ ନାଦ କରି ବହିଯାଉଛି ନଦୀ କୋଳହଳଠାରୁ ବହୁତ ଦୂରରେ। ବାସ୍ତବରେ ଯେତିକି ରୋମାଞ୍ଚକର ସେତିକି ମନମୁଗ୍ଧକର। MV 48 ନଦୀକୂଳ ପାଲଟିଛି ପର୍ଯ୍ୟଟକଙ୍କ ପସନ୍ଦର ସ୍ଥାନ। ଆସନ୍ତୁ ବୁଲିଯିବା ମାଲକାନଗିରି MV 48 ନଦୀକୂଳ ସ୍ଥାନକୁ। ଓଡ଼ିଶା ଭିଜୁଆଲ ଟିଭି ତରଫରୁ ନୂଆବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଆମେ ବର୍ତ୍ତମାନ ପହଞ୍ଚିଛୁ 48 ଘାଟ ନଦୀଘାଟ, ଆଉ ଏଇ ନଦୀଘାଟଟା ବହୁତ ସୁନ୍ଦର ଜରେ ପରିପୂର୍ଣ୍ଣ ହୋଇକି ଅଛି, ଆଉ ବହୁତ ଦୂର ଦୂରଠୁ ଲୋକ ଆସନ୍ତି ବିଶେଷ କରି January 1 ନୂଆବର୍ଷରେ ପିକନିକ୍ ଖାଇବା ପାଇଁ। ଆମେ ବର୍ତ୍ତମାନ ପଚାରିବା ଜଣେ ସାର୍ ଅଛନ୍ତି ତାଙ୍କଠୁ କେମିତି ଲାଗୁଛି ଜାଗାଟା। ସାର୍ କେମିତି ଲାଗୁଛି ଜାଗାଟା? ଏ ଜାଗାଟା ବହୁତ ଭଲ ଅଛି, ଏବଂ ଏଠାରେ ନିକଟସ୍ଥ ଗ୍ରାମ କୁନାନପଲ୍ଲୀ 48, 96, 79, 127 ଏପରି ବହୁ ଗ୍ରାମରୁ ଶହଶହ କହିବାକୁ ଗଲେ ହଜାରରୁ ଅଧିକ ପିକନିକ୍ ଟିମ୍ ଆସିଛନ୍ତି, ଏବଂ ଏଠାରେ ସମସ୍ତେ ଆନନ୍ଦ ସହ ଉପଭୋଗ କରୁଛନ୍ତି। ଏଠାରେ ବିଲକୁଲ ଜାଗା ମିଳୁନାହିଁ, ଏବଂ ମୋର ପରିଚୟ ହେଉଛି ମୁଁ 79 ଅଛି, ଏବଂ ଆମ ପାଖରେ ଅଛନ୍ତି ମୋର ଜଣେ ବନ୍ଧୁ ଗୋବିନ୍ଦ ହଲର, ସିଏ ଆ ଉପରେ ଆପଣମାନଙ୍କୁ କିଛି କହିବେ। ଆମେ ବର୍ତ୍ତମାନ ପଚାରିବା ଗୋବିନ୍ଦ ସାର୍ଙ୍କୁ, ଆଉ ସାର୍ କେମିତି ଲାଗୁଛି ଜାଗା? ବହୁତ ବଢ଼ିଆ ଲାଗୁଛି, ଏ ଜାଗାର ନିଆରା ସୌନ୍ଦର୍ଯ୍ୟତା ଦେଖିଲେ ତ ମନମୁଗ୍ଧ ହୋଇଯାଉଛି, ମନମୁଗ୍ଧକର। ଏହି ପରିବେଶରେ ପ୍ରାୟ ହଜାର ହଜାର ସଂଖ୍ୟାରେ ପିକନିକ୍ ପାର୍ଟି ସବୁ ଏଠିକି ଆସିଛନ୍ତି, ଆଉ ଏହି January 1 ଯେଉଁ ମାନେ ମନମତୁଆଲା କଲା ଭଳିଆ ଯେଉଁ ସିଚୁଏସନ୍, ସେଇ ସିଚୁଏସନ୍କୁ ସେମାନେ ଭୋଗ କରୁଛନ୍ତି। January 1 ପାଳନ କରୁଛନ୍ତି, 2020 January 1 ଆଜି। ଏଠୁ ଆମର ଏହି ନଦୀଟି ହେଉଛି ପଟର ନଦୀ, ଏହା ପୁରା ବାଲିମେଳାରୁ ପ୍ରାୟ ଆମର ସବରୀ ନଦୀରେ ଯାଇକି ମିଶିଛି। ଏହାର ତଳ ତଳେ ଏପଟେ ଏବଂ ସେପଟେ ପ୍ରାୟ ହଜାର ହଜାର ସଂଖ୍ୟାରେ ପିକନିକ୍ ପାର୍ଟି ଏଠି କାଟି ହୋଇଛନ୍ତି, ପ୍ରାୟ ହଜାର କିମ୍ବା 2000 ବି ଅଧିକା ହେବେ ପିକନିକ୍ ପାର୍ଟି। ଦୁଇ କଡ଼ରେ ମନମୁଗ୍ଧକର ପରିବେଶରେ ପିକନିକ୍ ପାର୍ଟି କରୁଛନ୍ତି, ଆଉ ଏହା ଏକ ନିଆରା ପରିବେଶ। ଏ ନିଆରା ପରିବେଶରେ ମୁଁ ଭିଜନ ଟିଭି ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆପଣ ପ୍ଲେସ୍କୁ ଆସିକି ବହୁତ ଖୁସି? ବହୁତ ବହୁତ ଖୁସି, ଏ ଖୁସି ଭାଷାରେ ବି ବ୍ୟକ୍ତ କରିହେବନି, ଏତେ ଖୁସି। ଆଉ ଯେ ରାସ୍ତାଘାଟ ଆସିବାକୁ ଆମେ ଦେଖିଛୁ, ରାସ୍ତା ବହୁତ ଖରାପ, ସେ ବିଷୟରେ କିଛି କହିବେ? ହଁ, ନିଶ୍ଚିତ ଭାବରେ କହିବି। ରାସ୍ତାଘାଟ ତ ଆଗରୁ ଯାହା ବି ହେଇଥିଲା ଟିକେ କଚା ରାସ୍ତା ଥିଲା, ସେ କଚା ରାସ୍ତା ଉପରେ ଏଠି ନଦୀଠୁ ଟିକେ ଅଳ୍ପ ଦୂରରେ ଅଣତି ଦୂରରେ ଗୋଟେ ବ୍ରିଜ୍ ବି ହେଇଥିଲା ବହୁତ ଆଗରୁ, କିନ୍ତୁ ସେ ବ୍ରିଜ୍ଟା ନଈ ବଡ଼ିରେ ଭାସି ଯାଇଛି। ସେ ବ୍ରିଜ୍ଟା ଭାସି ଯିବାରୁ ଆଉ ନଈ ବଡ଼ିରେ ସେ ଯେଉଁ ବାଲି ମାଡ଼ି ଯାଇଛି, ଏବଂ ଗୋଟେ ଗୋଟେ ଜାଗାରେ ଅତଡ଼ା ଖସିକି ପୁରା ଗାତ ସବୁ ହୋଇଯାଇଛି। ସେ ଜାଗା ଉପରେ ଯଦି ଆଉ ଟିକେ ଗୋଟେ ବ୍ରିଜ୍ ହୋଇଯାଆନ୍ତା, ତାହେଲେ ଲୋକମାନେ ଏଇଠିକି ସୁରୁଖୁରୁରେ ଯିବା ଆସିବା କରିପାରନ୍ତେ। ମାଲକାନଗିରି ଜିଲ୍ଲାରୁ ଏହି ସ୍ଥାନର ଦୂରତା 70 କିଲୋମିଟର। MV 79 ଛକରେ ପହଞ୍ଚିବା ପରେ ସେଠାରୁ ଡାହାଣ ପଟେ ଭୁବନପାଲି ରାସ୍ତାରେ 8 କିଲୋମିଟର ଦୂରରେ ରହିଛି ଏକ ପ୍ରାକୃତିକ ପରିବେଶ ଭରପୁର MV 48 ନଦୀକୂଳ ଅଞ୍ଚଳର ବନଭୋଜିସ୍ଥଳୀ। ଦୁଇ ପାଖରେ ଜଙ୍ଗଲିଆ ଗଛ, ଦୂରରୁ ଦୃଶ୍ୟମାନ ଶୀତୁଆ ସକାଳର କୁହୁଡ଼ି ଘେରା ପର୍ବତମାଳା। ଏହି ନଦୀକୂଳ ପାହାଡ଼ର ପ୍ରାକୃତିକ ପରିବେଶ ସହିତ କୁଳୁକୁଳୁ ନାଦ ହୋଇ ତଳକୁ ଖସି ଯିବାର ଦୃଶ୍ୟ ବହୁତ ଆକର୍ଷଣ କରିଥିଲା। ବହୁତ ଏନ୍ଜୟ କରୁଛୁ, ସାଙ୍ଗସାଥିମାନେ ଆସୁଛନ୍ତି, ବହୁତ ଦୂରରୁ ଲୋକ ଆସୁଛନ୍ତି, ବହୁତ ଖୁସିରେ ଅଛୁ ସମସ୍ତେ, ବହୁତ ଏନ୍ଜୟ କରୁଛୁ। କିନ୍ତୁ ଗୋଟେ କାରଣ ଅଛି, ଯାହାକି ରାସ୍ତାଘାଟ ଆମର ଭଲ ନାହିଁ, ସେଇଟା ଯଦି ପ୍ରଶାସନ ଟିକେ ଆମ ପ୍ରତି ଧ୍ୟାନ ଦେଇଥାନ୍ତେ, ହେଲେ ଆମେ ଖୁସିରେ ଥାନ୍ତେ, ଏତିକି କହି। ପଥର ଉପରେ ଅଙ୍କା ବଙ୍କା ହୋଇ ନଦୀ ଜଳ ପ୍ରବାହିତ ହେବା ସହିତ ସୁନ୍ଦର ସୁନ୍ଦର ଗଛଲତା। ଏହି ନଦୀଟି ହେଉଛି ପୋଟେରୁ ନଦୀ, ବାଲିମେଳାରୁ ଆରମ୍ଭ ହୋଇ ସବରୀ ନଦୀରେ ମିଶିଛି। ଏହି ଜାଗାଟି ମନମୁଗ୍ଧକର ହୋଇଥିବାରୁ ନଦୀର ଦୁଇପଟରେ ବହୁ ସଂଖ୍ୟାରେ ଲୋକମାନେ ବଣଭୋଜି ପାଇଁ ଆସିଥାନ୍ତି। ବିଶେଷ କରି January 1 ଦିନ ଏଠାରେ ବହୁତ ସଂଖ୍ୟାରେ ଜନଗହଳି ହୁଏ। ବଣଭୋଜି କରିବା ପାଇଁ ଜାଗାଟିଏ ମିଳିବା କଷ୍ଟକର ହୋଇଥାଏ। ଏହି ଜାଗାଟି ଏତେ ସୁନ୍ଦର ଯେ କହିଲେ ନ ସରେ।
ଯେପରି କଥାରେ ଅଛି, ସୁନ୍ଦର ତୃପ୍ତିର ଅବସର ନାହିଁ ଯେତେ ଦେଖୁଥିଲେ ଦିନ ନ ସରଇ। ଆପଣଙ୍କ ଜାଗାଟା କେମିତି ଲାଗୁଛି? ବହୁତ ଭଲ ଲାଗୁଛି। ଏଇଟା ହେଉଛି MV 48 ଘାଟ, ଆଉ ଆମେ ସବୁ ବର୍ଷ ଏଠି ଆସୁଛୁ, ଆଉ ବହୁତ ଭଲ ଲାଗୁଛି ଏ ଜାଗାଟା। ନଦୀ ଅଛି, ଝରଣା ଅଛି, ଆମେ ସବୁ ଜାଗାରେ ବୁଲାବୁଲି କରୁଛୁ, ସାଙ୍ଗସାଥିମାନେ ଆସୁଛନ୍ତି, ବହୁତ ଭଲ ଲାଗୁଛି ଜାଗାଟା। ତ ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଫର୍ ଏଭ୍ରିୱାନ୍, ହ୍ୟାପି ନ୍ୟୁ ଇୟର୍ ଫର୍ ନ୍ୟୁ ଇୟର୍ 2020। ସୋ ଲେଟ୍ସ ଅପ୍ ଚିଅର୍ ଅପ୍, ହ୍ୟାପି ନ୍ୟୁ ଇୟର୍ ଭାଇ, ହ୍ୟାପି ନ୍ୟୁ ଇୟର୍। ଆମେ ବହୁ ଲୋକଙ୍କ ଠାରୁ ପଚାରି ବୁଝିଥିଲୁ ଏହି ନଦୀ କୂଳର ସୌନ୍ଦର୍ଯ୍ୟ ବିଷୟରେ। ସମସ୍ତେ ଖୁସିର ସହିତ ଆମକୁ କହିଥିଲେ ସମସ୍ତଙ୍କୁ ଏହି ନଦୀ କୂଳଟି ଭଲ ଲାଗୁଛି ବୋଲି। କିନ୍ତୁ ସବୁଠାରୁ ଦୁଃଖର ବିଷୟ ହେଉଛି ଯେ ଏତେ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ଜାଗାଟି ଦେଖି ବହୁ ଦୂର ଦୂରାନ୍ତରୁ ଲୋକ ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହି ନଦୀ କୂଳରେ ଆସିବା ପାଇଁ ଭଲ ଗୋଟିଏ ରାସ୍ତା ନାହିଁ। ସ୍ଥାନୀୟ ନିବାସୀ ଏବଂ ଆସୁଥିବା ପର୍ଯ୍ୟଟକ କହିବା ମୁତାବକ ପ୍ରଶାସନ ଯଦି ଏହା ପ୍ରତି ଧ୍ୟାନ ଦିଅନ୍ତେ ତାହେଲେ ଆଗାମୀ ଦିନରେ ଜନଗହଳି ଆହୁରି ବଢ଼ିବା ନେଇ କିଛି ସନ୍ଦେହ ନାହିଁ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏ ପ୍ରତି କେଉଁ ପଦକ୍ଷେପ ନିଅନ୍ତି। ସୌନ୍ଦର୍ଯ୍ୟତାରେ ପରିପୂର୍ଣ୍ଣ ହୋଇକି ଅଛି ଏହି MV 48 ନଦୀକୂଳ ଅଞ୍ଚଳ। ଏଇଠି ବହୁ ଦୂର ଦୂରରୁ ଲୋକ ଆସେ ବନଭୋଜି ଖାଇବା ପାଇଁ, ବିଶେଷ କରି January 1। ଏଇଠି ଆସୁଥିବା ଲୋକ ଏବଂ ଅଞ୍ଚଳବାସୀ କହିବା ମୁତାବକ ଏଇଠି ରାସ୍ତାଘାଟର ଅସୁବିଧା ବହୁତ ଅଛି। ଏଇଠି ଯଦି ଜିଲ୍ଲା ପ୍ରଶାସନ ରାସ୍ତାଘାଟ ପ୍ରତି ଧ୍ୟାନ ଦିଏ ତାହେଲେ ଆଗାମୀରେ ଲୋକ ଗହଳି ବଢ଼ିବ, ଏହା ନେଇ କିଛି ସନ୍ଦେହ ନାହିଁ। ଏବେ ଦେଖିବାକୁ ବାକି ଅଛି ଜିଲ୍ଲା ପ୍ରଶାସନ ଏ ପ୍ରତି କେତେ ଧ୍ୟାନ ଦେଉଛନ୍ତି। ମାଲକାନଗିରିରୁ ପ୍ରଭାସ ସାହାଙ୍କ ରିପୋର୍ଟ, ଓଡ଼ିଶା ଭିଜନ TV। ମାଲକାନଗିରିରୁ ପ୍ରଭାସ ସାହାଙ୍କ ରିପୋର୍ଟ, ଓଡ଼ିଶା ଭିଜନ TV।